ଗାଧୋଇ ସାରିବା ପରେ ଏହି 7ଟି କାମ କେବେ ବି କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ନାନ ପରେ କିଛି ଏମିତି କଥା କୁହାଯାଇଛି ଯାହା ଉପରେ ଆମେ କେବେ ବି ଧ୍ୟାନ ଦେଇନଥାଉ। ବାସ୍ତୁ ବିଜ୍ଞାନ ଓ ଶାସ୍ତ୍ର ଅନୁସାରେ ଏମିତି 7ଟି ଭୁଲ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଧନ ବୈଭବର ହାନି ହୋଇଥାଏ। ସେଥିପାଇଁ ସ୍ନାନ ସାରିବା ପରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଆପଣ ଗାଧୋଇ ସାରିବା ପରେ ଏମିତି ଭୁଲ କରୁଛନ୍ତି, ତେବେ ଏହା ଆପଣଙ୍କ ଘର ଓ ପରିବାର ପାଇଁ ପ୍ରତିକୂଳ ଫଳ ଦେଇପାରେ। ବାସ୍ତୁ ବିଜ୍ଞାନ ଓ ଶାସ୍ତ୍ରରେ କୁହାଯାଇଛି କି ଏମିତି କିଛି ଭୁଲ ଯାହାକି ଆମେ ଦେଖିକି ଅଣଦେଖା କରିଥାଉ, ଯାହା ଫଳରେ ସ୍ୱାସ୍ଥ୍ୟ ଓ ଧନହାନି ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମ୍ଭେମାନେ ଜାଣିବା କି ସ୍ନାନ କରିସାରିବା ପରେ ଏମିତି କେଉଁ କେଉଁ କାମ ଅଛି ଯାହାକୁ ଭୁଲରେ ବି କେହି କରିବା ଉଚିତ ନୁହଁ। ଆସନ୍ତୁ ଜାଣିବା ସ୍ନାନ ସାରିବା ପରେ କେଉଁ କେଉଁ କଥା ଉପରେ ଆମେ ଖାସ୍ କରି ଧ୍ୟାନ ଦେବା ଉଚିତ। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ନମ୍ବର 1, ବାସ୍ତୁଶାସ୍ତ୍ରରେ କେବଳ ଘରର ଦିଗ ବିଷୟରେ କୁହାଯାଇ ନାହିଁ, ବରଂ ଆମର ପ୍ରତିଦିନର ଦିନଚର୍ଯ୍ୟା ସହିତ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ମଧ୍ୟ କୁହାଯାଇଛି। ସର୍ବଦା ଆମେ ଦେଖିଥାଉ କି ବହୁତ ଲୋକ ଗାଧୋଇ ସାରିବା ପରେ ବାଥରୁମକୁ ଅପରିଷ୍କାର କରି ଛାଡ଼ି ଦେଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏହାକୁ ବହୁତ ଖରାପ ଅଭ୍ୟାସ ବୋଲି କୁହାଯାଇଛି। ଖାଲି ସେତିକି ନୁହଁ, ଆମ ଭିତରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ଏମିତି କିଛି ଭୁଲ କରନ୍ତି ଯାହା ବାସ୍ତୁ ଅନୁସାରେ ବହୁତ ଖରାପ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ଏହିଭଳି 6ଟି ଭୁଲ ବିଷୟରେ ଯାହାକୁ କରିବା ଆଦୌ ଉଚିତ ନୁହଁ। ନମ୍ବର 2, ବାଥରୁମରେ କେବେ ବି ଅପରିଷ୍କାର ପାଣି ଛାଡ଼ନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଗାଧୋଇ ସାରିବା ପରେ ବାଥରୁମରେ ସାବୁନର ଅପରିଷ୍କାର ପାଣି ଛାଡ଼ି ଦେଇ ବାହାରକୁ ପଳାଇ ଆସନ୍ତି। ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ କାଙ୍ଗାଳ କରିଦେଇଥାଏ। ବାଥରୁମରେ ପରିଷ୍କାର ପାଣି ଛାଡ଼ିଦେବା ବାସ୍ତୁଶାସ୍ତ୍ରରେ ଯେଉଁଠି ଭୁଲ ମନାଯାଇଛି, ସେଠି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଆପଣଙ୍କର ଏହି ଅଭ୍ୟାସ କାରଣରୁ ରାହୁ ଓ କେତୁ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ରାହୁ ଓ କେତୁ ସେହି ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇଥାନ୍ତି ଯେଉଁମାନେ ସଫାସୁତୁରା ରୁହନ୍ତି ନାହିଁ। ଏହା କରିବା ଦ୍ୱାରା ବରୁଣ ଦେବ ସେହି ଲୋକଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଆପଣଙ୍କର ଏହି ଅଭ୍ୟାସ କାରଣରୁ ଘରେ ଧନହାନି ହୋଇଯାଇଥାଏ। ନମ୍ବର 3, ବାଥରୁମରେ ଛିଡ଼ି ଯାଇଥିବା କେଶକୁ ଛାଡ଼ି ଆସିବା। କିଛି ଲୋକଙ୍କର ଏମିତି ଅଭ୍ୟାସ ହୋଇଥାଏ କି ଗାଧୋଇକି ଆସିବା ପରେ ଛିଡ଼ି ଯାଇଥିବା କେଶକୁ ବାଥରୁମରେ ଛାଡ଼ି ବାହାରକୁ ପଳାଇ ଆସନ୍ତି। ଯଦି ଆପଣଙ୍କ ଭିତରେ ବି ଏମିତି ଅଭ୍ୟାସ ଅଛି, ତାହେଲେ ଏହାକୁ ଜଲ୍ଦି ଠିକ୍ କରି ନିଅନ୍ତୁ। ଆପଣ ଏମିତି କରିବା ଦ୍ୱାରା ଶନି ଓ ମଙ୍ଗଳ ଗ୍ରହର କୋପକୁ ଆପଣଙ୍କୁ ସହିବାକୁ ପଡ଼ିପାରେ। ଏମିତି ଭୁଲ କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବାକୁ ଲାଗିଥାଏ। ଆପଣଙ୍କର ପ୍ରତ୍ୟେକ କାମର ବାଧା ଉପୁଜୁଥାଏ ଏବଂ କ୍ୟାରିୟରରେ ସଂଘର୍ଷର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 4, ବାଲ୍ଟିକୁ ସଦାବେଳେ କେମିତି ରଖିବା ଉଚିତ। କିଛି ଲୋକଙ୍କର ଏମିତି ଅଭ୍ୟାସ ହୋଇଥାଏ କି ଗାଧୋଇ ସାରିବା ପରେ ବାଲ୍ଟିରେ ପାଣି ରଖି ଛାଡ଼ି ଦେଇ ଆସିଥାନ୍ତି କିମ୍ବା ବାଲ୍ଟିଟିକୁ ଖାଲି
ଛିଡ଼ା କରିଦେଇ ରଖିଦେଇ ଆସିଥାନ୍ତି। ଯଦି ଆପଣ ଏମିତି ଭୁଲ କରୁଛନ୍ତି ତେବେ ଆଜିଠାରୁ ଏହାକୁ ସୁଧାରି ନିଅନ୍ତୁ। ବାଥରୁମରେ ବାହାରିକି ଆସିଲା ବେଳେ ପାଣି ଭର୍ତ୍ତି କରି ଆସିବା ଉଚିତ। ଯଦି ବାଲ୍ଟିକୁ ଖାଲି ରହିବାକୁ ଚାହାନ୍ତି ତେବେ ବାଲ୍ଟିକୁ ଓଲଟାଇ ରଖନ୍ତୁ। ଭୁଲରେ ବି ଖାଲି ବାଲ୍ଟିକୁ ସିଧା କରି ରଖନ୍ତୁ ନାହିଁ, ନଚେତ୍ ଘରେ ଦାରିଦ୍ର୍ୟତା ଆସିଥାଏ। ତା ଛଡ଼ା ଆପଣ ସ୍ନାନ କରିବା ସମୟରେ ପାଦରେ ଚପଲ ପିନ୍ଧନ୍ତୁ ନାହିଁ। ଯଦି ଆପଣ ଚପଲ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ଗାଧୋଇ ସାରିବା ପରେ ପାଦରେ ଆଉ ପାଣି ଢାଳନ୍ତୁ ନାହିଁ। ଏମିତି ଭୁଲ କରିବା ଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଗାଧୋଇଲା ବେଳେ କିଛି ଲୋକ ଗୀତ ଗାଇଥାନ୍ତି। ଏହା ବହୁତ ଭଲ ଅଭ୍ୟାସ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଗାଧୋଇବା ସମୟରେ ଆମକୁ କିଛି ନା କିଛି ଗୁଣୁଗୁଣୁ ହୋଇ କହିବା ଉଚିତ। ଶାନ୍ତ ହୋଇ ବିଲକୁଲ ବି ସ୍ନାନ କରିବା ଉଚିତ ନୁହଁ, କାରଣ ଚୁପ୍ ରହିବା ଦ୍ୱାରା ମନ ଭିତରେ ଅନେକ ପ୍ରକାରର ଭାବନା ସୃଷ୍ଟି ହୋଇଥାଏ। ନମ୍ବର 5, ଗାଧୋଇ ସାରିବା ପରେ ସ୍ତ୍ରୀ ଲୋକମାନେ ତୁରନ୍ତ ଓଦା କେଶରେ ସିନ୍ଦୁର ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ କମିଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ବାଥରୁମରେ ନେଲ୍ କଟର ରଖନ୍ତି ଏବଂ ଗାଧୋଇ ସାରିବା ପରେ ନଖ କାଟିଥାନ୍ତି। ଭୁଲରେ ବି ଏମିତି ଭୁଲ କରନ୍ତୁ ନାହିଁ। ଏମିତି ଭୁଲ କରିବା ଦ୍ୱାରା ଧନହାନି ହୋଇଥାଏ। ନମ୍ବର 6, ସ୍ନାନ କରି ସାରିବା ପରେ ବାଥରୁମରେ ଓଦା ଲୁଗା ପକାଇ ଆସିବା। କିଛି ଲୋକଙ୍କର ଅଭ୍ୟାସ ଥାଏ କି ବାଥରୁମରେ ଓଦା ଲୁଗା ପକାଇ ଆସିବା। ଆପଣମାନେ ଏମିତି ଭୁଲ କରୁଛନ୍ତି କି? ତେବେ ତୁରନ୍ତ ସୁଧାରି ନିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘେରା ବନାଇ ଆପଣଙ୍କ ଚାରିକଡ଼ରେ ବୁଲିବାକୁ ଲାଗିଥାଏ, ଯାହାଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟ ଅସଫଳ ହେବାକୁ ଲାଗିଥାଏ। ନମ୍ବର 7, ଗାଧୋଇ ସାରିବା ପରେ ବାଥରୁମକୁ ଖୋଲା ରଖିବା। ବାସ୍ତୁ ଅନୁସାରେ ଏମିତି କରିବା ଦ୍ୱାରା ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ ଏବଂ ଧନହାନିର କାରଣ ହୋଇଥାଏ। ତାହା ସହିତ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ ସର୍ବଦା ବାଥରୁମ କବାଟ ବନ୍ଦ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଗାଧୋଇ ସାରିବା ପରେ ଶାସ୍ତ୍ରରେ କେବଳ ଏତିକି ନିୟମ ପାଳନ କରିବା କଥା କୁହାଯାଇ ନାହିଁ, ବରଂ ଏହା ମଧ୍ୟ କୁହାଯାଇଛି କି ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବା ଭଲ ନୁହଁ। ଉଲଗ୍ନ ହୋଇ ଗାଧୋଇବା ଦ୍ୱାରା ପିତୃପୁରୁଷଙ୍କୁ ଅଶାନ୍ତି ହୋଇଥାନ୍ତି। ତେଣୁ ଆପଣଙ୍କୁ ପିତୃଦୋଷ ଲାଗିଥାଏ ଏବଂ ଗାଧୋଇବା ସମୟରେ ମଧ୍ୟ ପରିସ୍ରା କରିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଜଳର ଦେବତା ବରୁଣ ଦେବୀ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓରୁ କିଛି ବି ଶିକ୍ଷଣୀୟ କଥା ଶିଖିପାରିଥିବେ ତେବେ ଦୟାକରି ମୋର ଚ୍ୟାନେଲ ସୋନା ରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ ଏବଂ ତାହା ସହ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ମଧ୍ୟ କରିବେ। ଭଲରେ ରୁହନ୍ତୁ ଆପଣମାନେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।